ଶୁଭ ସକାଳ ଆପଣମାନଙ୍କୁ। ଜୟ ଜଗନ୍ନାଥ। ସକାଳ ନିତ୍ୟକର୍ମ ସାରିବି ମୋର ପ୍ରଥମ ଦାୟିତ୍ୱ ହେଲା ଠାକୁର ପୂଜା କରିଦେବା। ଠାକୁର ପୂଜା ସରିଲା ପରେ ଦ୍ୱିତୀୟ କାମ ମେରୁନଙ୍କୁ ଖାଇବାକୁ ଦେବା। ତାକୁ ତ ଖାଇବାକୁ ଦେଇ ନ କହିଲେ ସେ ଖାଇବନି। କେତେ ଖୋସାମତ ପରେ ସେ ତ ଗଲା ଖାଇବାକୁ। ତାପରେ ମୁଁ ଚାଲିଲି ରୋଷେଇ ଘରକୁ। କଣ ରୋଷେଇ କରି ଭାବି ପୋଟଳ ଆଳୁ ଆଣିଲି। ପୋଟଳ ଆଳୁ ତେଲରେ ଭାଜି ଦେଇକି ବାହାର କରିସାରିଲା ପରେ ତାପରେ ତାକୁ ଛେଚାରେ ଗୋଟେ ମସଲା ଆଜି ବନେଇଲି। ଛେଚା ମସଲା ବନେଇକି ପୋଟଳ ଆଳୁକୁ ତା ଦେହରେ ଯୋଉ କଷିକି ରଖିଥିଲି ତା ଦେହରେ ଦେଇ ଭାଜି ଦେଇକି ବହୁତ ବଢିଆ ମଜାରେ କଷିଲି କଷିଲି। ତାପରେ ପୁରା ବଢିଆ ସୁନ୍ଦର ଦେଖାଗଲା। ପୁରା ତା ଦେହରେ ବୋଝେ ଖଣ୍ଡେ ପାଣି ଦେଇଦେଲି। ବୋଝେ ଖଣ୍ଡେ ପାଣି ଦେଲା ପରେ ବାଇଗଣରେ ମସଲା ପୁରେଇ ତାକୁ ମୁଁ ଗୋଟା ମସଲା ଦେଇକି ଭାଜି ବୋଲିକି ପ୍ୟାନରେ ଦେଇ ଦେଇକି ତାକୁ ତ ମୁଁ ଭାଜିଦେଲି। ଆଉ ଖାଇବାଟା ତ ସତରେ ବହୁତ ଟେଷ୍ଟି ହେଇଥିଲା। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା ତାହେଲେ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣେଇବେ। ରହୁଛି ସାଙ୍ଗ, ଜୟ ଜଗନ୍ନାଥ।